হেল্ল' ফ্ৰেণ্ডছ শিক্ষা দুনিয়া ইউটুব চানেলোক আপোনাক বহুত বহুত স্বাগত আজি আমি এই ভিডিঅ' মাধ্যমেৰে কেন্দ্ৰ চৰকাৰৰ অনলক ফাইভ ৰে স্ক কলেজ খোলা পাই এছ অ' পি বা ষ্টাণ্ডাৰ্ড অপৰেটিং প্ৰচিডিঅৰ জাৰি কৰাই କ'ଣ ସବୁ ଗାଇଡ଼ଲାଇନ୍ ଜାରି କରାଯାଇଛି ଏହି ଗାଇଡ଼ଲାଇନ୍କୁ ପାଥ୍ୟ କରି ସମସ୍ତ ସ୍କୁଲ୍ କଲେଜ ଖୋଲାଯିବ ତେଣୁ ଡିଟେଲ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଏ ଇନଫର୍ମେସନ ପହଞ୍ଚିପାରିବ ଏ ଗାଇଡ଼ଲାଇନ୍ ପହଞ୍ଚିପାରିବ ସେମାନେ ଜାଣିପାରିବେ ଅବଗତ ହୋଇପାରିବେ ଦେଖନ୍ତୁ କେନ୍ଦ୍ରରକାରଙ୍କ ତରଫରୁ ସ୍କୁଲ କଲେଜ ଖୋଲିବା ପାଇଁ ଗାଇଡ଼ଲାଇନ୍ ଜାରି କରିଦିଆଯାଇଛି ସ୍କୁଲ୍ କଲେଜ ଖୋଲିବା ନିମନ୍ତେ ଆଜି ସ୍କୁଲ ଓ ଶିକ୍ଷା ଓ ସାକ୍ଷାତକାର ବିଭାଗ ଏବଂ ଶିକ୍ଷା ମନ୍ତ୍ରଣାଳୟ ଏସ୍ଏ ପି ତଥା ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିୟ ଜାରି କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି ଅକ୍ଟୋବର ପନ୍ଦର ତାରିଖ ପରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର अनलक रे निष्पत्ति नै किंतु यहाँ बाध्यतामूलक नुहे अनल क्लास रहिबो बोली गृह व्यापार मन्त्रालयपि तथा गाइडल अनुसार स्कुल खोलिवामते कर्तृपक्ष ढ्यान दाकु निर्देश दिगुडि गाइडल हेउछि हो आवासपत्र उपकरण स्टेशनरी भण्डार घर रोसेई घर क्याटिन वास्रुम ପରୀକ୍ଷାଗାର ଲାବରେଟୋରୀ ସମେତ ସ୍କୁଲ ପରିସରରେ ଥିବା ସବୁ ଅଞ୍ଚଳର ତନ୍ନ ତନ୍ନ କରି ପରିଷ୍କାର ପରିଶୋଧନ କରିବା ବ୍ୟବସ୍ଥା କରିବା ସହ କୋଠରୀ ମଧ୍ୟକୁ ବାୟୁ ଚଳାଚଳ ହେଉଛି କି ନାହିଁ ଏଥିପ୍ରତି ଧ୍ୟାନ ଦେବା ଦୁଇରେ ହେଉଛି ଉତ୍ତରଦାୟୀ ହେବା ଭଳି ଜରୁରୀକାଳୀନ ସେବା ସହାୟତା ସାଧାରଣ ସହାୟତା ଟିମ୍ ପରିମଳ ତଦାରଖ ଟିମ୍ ଭଳି টাস্ক টিম স্কুল মান মানে গঠন করবে তুম টাস্ক টিম মানে সব স্কুল মানে গঠন নম্বর রয়েছে রাজ্য ও কেন্দ্রশাসিত অঞ্চল দ্বারা জারি এসও বা স্টাণ্ডার্ড অপরেটিং প্রোসিডি অনুসারে স্কুল মানে নিজস্ব এসও পি প্রস্তুত করে পায় এই যে স্টাডার্ড অপরেটিং প্রোসিডি জারি করাছি তা সহিত স্কুল মানে চাইলে এস ওপি নিজে এসওপি জারি করে পে ଚାରି ନମ୍ବର ରହିଛି ଶ୍ରେଣୀଗୃହ ଭିତରେ ସିଇଟି ଯୋଜନା ପ୍ରବେଶ ପ୍ରସ୍ଥାନ ନିମନ୍ତେ ବିଭିନ୍ନ ବିଭିନ୍ନ ସମୟ ବ୍ୟବଧାନ ସ୍ଥିର କରିବା ବେଳେ ଶାରୀରିକ ଦୂରତ୍ୱ ରକ୍ଷା ନିମନ୍ତେ ସୁନିଶ୍ଚିତ ହେବାକୁ ଦୃଷ୍ଟି ଦିଆଯିବା ଆବଶ୍ୟକ ତେଣୁ ଫିଜିକାଲ୍ ଡେଷ୍ଟାନ୍ସ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ମଧ୍ୟ ଏହି ଗାଇଡ଼ଲାଇନ୍ରେ କୁହାଯାଇଛି ପାଞ୍ଚ ନମ୍ବର ରହିଛି ଶ୍ରେଣୀରେ ପାଠପଢ଼ା ସମୟରେ ମାସ୍କ ପିନ୍ଧିବା ମାସ୍କକୁ ମ୍ୟାଣ୍ଡାମେଟୋରି କରାଯାଇଛି ତେଣୁ ପାଠ ପଢ଼ା ସମୟରେ ସ୍କୁ ସ୍କୁଲରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଛଅ ରହିଛି କୋଭିଡ଼୍ ନାଇଣ୍ଟିନ୍ ଚ୍ୟାଲେଞ୍ଜ ଗୁଡ଼ିକୁ ବିଷୟରେ ଛାତ୍ରଛାତ୍ରୀ ଅଭିଭାବକ ଶିକ୍ଷକ ଗୋଷ୍ଠୀ ସଦସ୍ୟ ଏବଂ ହଷ୍ଟେଲ କର୍ମଚାରୀଙ୍କୁ ସଚେତନ କରାଇବା ସହ ଶିକ୍ଷା ମନ୍ତ୍ରାଳୟ ଓ ଗୃହ ବ୍ୟାପାର ମନ୍ତ୍ରଣାଳୟ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଜାରି ଗାଇଡ଼ଲାଇନ୍ ଆଧାରରେ ସେମାନେ ନିର୍ବାହ କରିବାକୁ थिबा भूमिका अवगत गराइ समस्त समस्तै कोभिड लोभिड नाइन्टिन जो गाइडल रहगत हो नम्बर रहेछ समस्त श्रेणी निमन्ते विशेष करी ब्रेक ओ परीक्षा सम्बन्धीय एकाडेमिक क्यालेण्डर परिवर्तन निमन्ते योजना जो जोजना स्कूल खोलि पूर्व समस्त छात्र छात्रि बही पाँच कि नाही एथि पई सुनिश्चित हेबा त हे दर तही पार आठ नम्बर तालीम प्राप्त ପୂର୍ଣ୍ଣକାଳୀନ ସ୍ୱାସ୍ଥ୍ୟସେବା ନର୍ସ ଡାକ୍ତର ଉପଲବ୍ଧି ବାବଦରେ ସୁନିଶ୍ଚିତ କରନ୍ତୁ ଛାତ୍ରଛାତ୍ରୀମାନଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ଯତ୍ନ ନିମନ୍ତେ କାଉନ୍ସେଲର ବ୍ୟବସ୍ଥା କରନ୍ତୁ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଆୟୋଜନ କରାଯେ କରାଯାଇ କରିବା ପାଇଁ ଏଥିରେ ମଧ୍ୟ କୁହାଯାଇଛି ନମ୍ବର ନାଇନ୍ ରହିଛି ଅସୁସ୍ଥତା ସମୟରେ ଘରେ ରହିବାକୁ ଉଭୟ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ଲାଗି ଉପସ୍ଥାପନ କୋହଳ ଏବଂ ଅସୁସ୍ଥତା ଜନିତ ଛୁଟି ନିୟମ ବ୍ୟବସ୍ଥା କରାଯାଇଛି ଏଥିରେ ଦଶ ନମ୍ବର ରହିଛି ସନ୍ଦିଗ୍ଧ କୋଭିଡ଼ ନାଇଣ୍ଟିନ୍ ମାମଲା ଚିହ୍ନଟ ହେଲେ ପ୍ରୋଟୋକଲ୍ ଅନୁସାରେ ପଦକ୍ଷେପ ନେବା ପାଇଁ ଏଥିରେ ମଧ୍ୟ କୁହାଯାଇଛି ନମ୍ବର ଇଲେଭେନ୍ ରହିଛି ସ୍କୁଲ ଖୋଲିବାର ଦୁଇରୁ ତିନି ସପ୍ତାହ ପର୍ଯ୍ୟନ୍ତ କୌଣସି ମୂଲ୍ୟାୟନ କରନ୍ତୁ ନାହିଁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏ ନେଇ ଗାଇଡ଼ଲାଇନ୍ରେ କହିଛନ୍ତି ତେଣୁ ए स्टाडाड अपरेटिङ प्रोसिडियर बा गाइडल जारी गरियकमे स्कुल खोलिएको एटा अप्सनाल रखाइछ बाध्यतामूलक नुह कोभिड नाइन्टिन को दृष्टि रखी केन्द्र सरकार नसओ एसओपी जारी ते अक्टोबर पन्ध्र पर्यायकमे पर, स्कुल खोलिएको राज्य सरकारको अप्सनाल भाव कु छ कमा जे जो गाइडलाइन जारी बनंतु बनाउँ आपन आपण मै जो एसओपी बा स्टैंडर्ड ऑपरेटिंग प्रोसीजर जारी गरिन्छ केंद्र सरकार स्कूल कॉलेज कलेज खोलिप राज्य सरकार एने केंद्र सरकार बाध्यतामूलक नुह अप्सनाल र राज्य सरकार चाहिले जो कोभिड 19 र जो गाइडल रह কে স্বাস্থ্য বিভাগৰ যি গাইডলাইন ৰ'টোকল ৰ ফল' কৰি পৰ্যায়ক্ৰমে সমস্ত স্ক কলেজ খুলি পাৰিব তুমি স্কুল কলেজ খোলাপাই কেন্দ্ৰ চৰকাৰ গাইডলাইন ৰণু যা সবু গাইডলাইন ৰডলাইন কু ফল' কৰি স্কুল কলেজ খোলা যাব কিন্তু এপচনাল ৰখা যামূলক নুহ কিন্তু প্ৰতী ছাত্ৰ ছাত্ৰী স্বাস্থ্যক দৃষ্টি ৰখি এই স্কুল কলেজ খোলা যাব তু কেন্দ্ৰ চৰকাৰ গাইডলাইন প্ৰস্তুত হৈচাৰিছে তুমি ইয়াৰ যি অফিচিয়ল পি ডি এফ ৰ আমাৰ টেলিগ্ৰাম চানেলৰৰ লিংক ডিছক্ৰিপশন আপোন মানুহ দিয়া যায় আপোনাৰ জইন কৰি অফিচিয়ল পি ডি এফ পাইপাৰিব তুমু সমস্ত ছাত্ৰ ছাত্ৰী মানৰ এই বহুত বৰ সূচনা যে কেন্দ্ৰ চৰকাৰৰ ফুৰু गाइडलाइन गाइडल जारी गरिदिन्छ स्कूल कलेज खोलिपि तेणु ए भिडियो टि समस्तै सेयर कँ राज्य प्रति छात्र पहुँची पार्भ इनफरमेसन पहचिपारौसँग जाने पारुसँग अवगत हुन्छु वर्तमान केन्द्र शिक्षा मन्त्री डक्टर रमेश पोखरियाल

ମୁଖ୍ୟତଃ ହେଉଛି ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସମସ୍ତ ପଦକ୍ଷେପ ନିଆଯାଉଛି ତେଣୁ ମାସ୍କକୁ ମଧ୍ୟ ମାଣ୍ଡାମେଣ୍ଟର ଏଇ ଗାଇଡ଼ଲାଇନ୍ରେ କରାଯାଇଛି ମାସ୍କ ବାଧ୍ୟତାମୂଳକ ମାସ୍କ ସମସ୍ତେ ପିନ୍ଧିବାକୁ ବାଧ୍ୟ କ୍ଲାସରୁମ୍ରେ ତେଣୁ ଏଇ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ ତେଣୁ ଏ ଭିଡ଼ିଓଟିକୁ ସମସ୍ତେ କାଇଣ୍ଡଲି ସେୟାର୍ କରନ୍ତୁ ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ନିହାତି ଏବେ ସବସ୍କ୍ରାଇବ୍ କର बेल आइकन प्रेस गरेको भिल्ये काहीँक आम च्याने माध्यमले आपटेस्ट एजुकेसन इनफर्मेसन सर्वप्रथम पापे आज यतिकि पो देखाहो आगामी भिडियो अपडेट सहित बन्दे उत्कल जननी